ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଙ୍ଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଂ ସ୍ୱୟଂ ଚ ବରଦଂ, ବନ୍ଦେ ଶିବଂ ଶଙ୍କରଂ। ଶାମ୍ବ ସଦାଶିବ ମହାରୁଦ୍ର କୈଳାସପତି ପାଖରେ ଅଛନ୍ତି ଭଗବତୀ ପାର୍ବତୀ। ଆଳାପ ଆଲୋଚନା ଚାଲିଛି। ଅର୍ଦ୍ଧନାରୀଶ୍ୱର ଭଗବାନ ଶଙ୍କର ପାର୍ବତୀଙ୍କୁ ପାଖରେ ବସେଇଛନ୍ତି। ବିଭିନ୍ନ ଆଲୋଚନା ଚାଲିଛି। ଶିବ ତତ୍ତ୍ୱ, ବିଷ୍ଣୁ ତତ୍ତ୍ୱ, ପଞ୍ଚତତ୍ତ୍ୱ ଉପରେ ଆଲୋଚନା ହେଉଛି। ଭଗବାନ ଶଙ୍କରଙ୍କୁ ପାର୍ବତୀ ପ୍ରଶ୍ନ କଲେ, ଆପଣଙ୍କର ମର୍ତ୍ତ୍ୟପୁରରେ କେଉଁଠି ଧାମ ଅଛି? ଭଗବାନ ଶଙ୍କର ନିଜେ ହସିଦେଲେ, କହିଲେ, ମୋ ଧାମ, ମୋ ଧାମ ମର୍ତ୍ତ୍ୟପୁର ଏକାମ୍ର କ୍ଷେତ୍ରରେ ଅଛି। ନା, ମୁଁ ସେଠିକି ଯିବି, ଦେଖିବି କେମିତି ଧାମ ଅଛି, କ'ଣ ହେଇଛି। ଶିବଙ୍କଠୁ ଅନୁମତି ପାଇ ଭଗବତୀ ପାର୍ବତୀ ମର୍ତ୍ତ୍ୟକୁ ଆସିଲେ, ଏକାମ୍ରରେ ପହଞ୍ଚିଗଲେ। ଏକାମ୍ର କ୍ଷେତ୍ରରେ ପହଞ୍ଚିଯିବା ପରେ ଦେଖିଲେ ଗୋଟେ ସୁଡ଼ଙ୍ଗ ଫିଟିଛି। ସେ ସୁଡ଼ଙ୍ଗ ବାଟ ଦେଇ ଶହ ଶହ ଗାଈ ଆସୁଛନ୍ତି, ଗୋଟିଏ ଜାଗାରେ ଠିଆ ହେଉଛନ୍ତି। ସେ ଗାଈଙ୍କ ଚିରରୁ କ୍ଷୀର ସବୁଛି। ଗାଈଙ୍କର ପହ୍ନାରେ ଚାରି ଚିର ଥାଏ। ଇଏ ଚାରି ଚିର କାହିଁ ଥାଏ? ଗୋଟିଏ ଚିର ବସୁଧା ମାତା ପାଇଁ, ଗୋଟାଏ କ୍ଷୀର ଯିଏ ଗାଈ ରଖିଛି ତାର, ଗୋଟାଏ ଚିର ଦେବତା କାମରେ ଲାଗିବ, ଗୋଟାଏ ଚିରର କ୍ଷୀର ଯିଏ ଖର୍ଚ୍ଚ କରୁଛି ତାର। ଏମିତି ଚାରୋଟି ଚିର ଥାଏ। କିନ୍ତୁ ଲକ୍ଷ୍ୟ କଲେ ଭଗବତୀ ପାର୍ବତୀ, ସମସ୍ତ କ୍ଷୀର ଯାକ ଗୋଟେ ଶିବଲିଙ୍ଗ ଉପରେ ଢାଳି ହେଇଯାଉଛି। ତାପରେ ଗାଈମାନେ ଚାଲି ଯାଉଛନ୍ତି। ଏ କଥା ଚିନ୍ତା କରି ଦେଖି ପାର୍ବତୀ ଭାବିଲେ, ଏ ଗାଈମାନଙ୍କୁ ମୁଁ ଯେ ଜଗିବି, ମୁଁ ତାଙ୍କ ଦେଖାରେଖା କରିବି, ଆହୁରି ଭଲ କ୍ଷୀର ଦେବେ, ଭଗବାନ ଶଙ୍କର ଭଲରେ ସ୍ନାନ କରିବେ। କିନ୍ତୁ ଗାଈକି ଅଟକେଇ ପାରିଲେ ନାହିଁ। ସେ ଗାଈଙ୍କ କଥାରେ ବଶୀଭୂତ ହେଲେନି, ସେମାନେ ଚାଲିଗଲେ। ସେଇଠି ଭଗବାନ ଶଙ୍କରଙ୍କୁ ଚିନ୍ତା କଲେ ପାର୍ବତୀ, ଏତେ ଗାଈ କେମିତି ବଶୀଭୂତ ହେବେ? ଭଗବାନ ଶଙ୍କର କହିଲେ, ପାର୍ବତୀ, ଏ ଗାଈଙ୍କର ମାଲିକ ହେଲେ ଭଗବାନ ନାରାୟଣ ବିଷ୍ଣୁ, ଯେ କୃଷ୍ଣାବତାର ତାଙ୍କ ପାଇଁ ହେଇଥିଲେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋପାଳମାନଙ୍କ ପାଇଁ, ଗୋରୁମାନଙ୍କ ପାଇଁ, ବ୍ରାହ୍ମଣମାନଙ୍କ ପାଇଁ, ଦେବତାମାନଙ୍କ ପାଇଁ ଯେ ବିଭିନ୍ନ ରୂପ ରଙ୍ଗରେ ଅବତାର ଗ୍ରହଣ କରନ୍ତି, ଯେ ଭଗବାନ କୃଷ୍ଣକୁ ଚିନ୍ତା କର। ଭଗବାନ କୃଷ୍ଣକୁ ଚିନ୍ତା କଲେ, ଭଗବାନ କୃଷ୍ଣ ଆସି ପହଞ୍ଚିଲେ। ଯେତେବେଳେ ପାର୍ବତୀ ଡାକନ୍ତି, ସେତେବେଳେ କୃଷ୍ଣ ଆସିବେ ନିର୍ଦ୍ୱନ୍ଦ୍ୱରେ, ଖୁବ୍ କମ ସମୟ ଭିତରେ। ଏ କଥାର ଜ୍ୱଳନ୍ତ ପ୍ରମାଣ ଆପଣଙ୍କ ପଦ୍ମପୁରାଣ କାର୍ତ୍ତିକ ମହାତ୍ମାରେ ଜଳନ୍ଧର ଯେତେବେଳେ ପାପ ଆଖି ପାର୍ବତୀଙ୍କ ଉପରେ ପକେଇଥିଲା, ସେଦିନ ମଧ୍ୟ କୃଷ୍ଣଙ୍କୁ ଡାକିଥିଲେ, ଭଗବାନ ଆସି ପହଞ୍ଚିଥିଲେ। ଏଠି ପହଞ୍ଚିଲେ, କ'ଣ ଦରକାର? ନା, ଇଏ ଗାଈମାନେ ଆସୁଛନ୍ତି, କ୍ଷୀର ଦେଉଛନ୍ତି, ଇଏ ଗାଈଙ୍କି ମୁଁ ଲାଳନ ପାଳନ କରିବି, ଇଏ ବଶୀଭୂତ ହେଉନାହାନ୍ତି। ସେଇଠି ଗୋଟେ ମନ୍ତ୍ର, ମୋହନ ମନ୍ତ୍ର ଗୋଟେ ପାର୍ବତୀଙ୍କୁ ଭଗବାନ କୃଷ୍ଣ ଦେଲେ। ଇଏ ମୋହନ ମନ୍ତ୍ରକୁ ଜପ କଲେ ଏ ସମସ୍ତ ଗାଈ ବଶୀଭୂତ ହେବେ, ଆଉ ତୁମେ ଇଏ ରୂପକୁ ଛାଡ଼ିବ, ଗୋଟେ ଗୋପାଳୁଣୀ ରୂପ ହବ। ଗୋପା ରୂପ ହେଲେ ପାର୍ବତୀ, ମୋହନ ମନ୍ତ୍ରକୁ ଜପ କଲେ ଏକାମ୍ର କ୍ଷେତ୍ରରେ। ତା ପରଦିନ ଯେତେ ଗାଈମାନେ ଆସିଲେ, ଲିଙ୍ଗ ପାଖରେ ଠିଆ ହେଲେ, କ୍ଷୀର ଦେଲେ। ଗୋପା ଯୁଆଡ଼େ ଗଲେ, ପାର୍ବତୀ ଯୁଆଡ଼େ ଗଲେ, ସେ ଗାଈମାନେ ତାଙ୍କ ପଛେ ପଛେ ଗଲେ। ଇଏ ଗୋପାଳୁଣୀ ବେଶ ହୋଇ ହଜାର ହଜାର ଗାଈଙ୍କୁ ଏକାମ୍ର କ୍ଷେତ୍ରରେ ଦେଖାରଖା କଲେ, ଜଗାଜଗି କଲେ, ଖାଇବାର ବ୍ୟବସ୍ଥା ମଧ୍ୟ କଲେ। ସେପଟେ ଶଙ୍କର ହିମାଳୟ ଦେଖୁଛନ୍ତି, ପାର୍ବତୀ ହେଇଗଲେ ଗୋପା ରୂପ, ଗୌରୁଣୀ ରୂପ। ଏଡ଼େ ସୁନ୍ଦରିଆ କମନୀୟ ରୂପ। ସେ ଜଙ୍ଗଲରେ ଯିଏ ରାକ୍ଷସ ଥିଲେ, ଜଣଙ୍କ ନାଁ କୀର୍ତ୍ତି, ଜଣଙ୍କ ନାଁ ବାସ। ରାକ୍ଷସ ମାନେ, ରାକ୍ଷସୀୟ ପ୍ରବୃତ୍ତି ଏ ବଡ଼ ସୁନ୍ଦରୀଙ୍କୁ ଦେଖି ତାଙ୍କ ପାଖରେ ପହଞ୍ଚି ତାଙ୍କୁ ପ୍ରେମ ନିବେଦନ କଲେ। ଆଶ୍ଚର୍ଯ୍ୟ ହେଇଗଲେ ପାର୍ବତୀ। କହିଲେ, ହଁ, ମୁଁ ତ ପ୍ରେମକୁ ସ୍ୱୀକାର କରିବି, କିନ୍ତୁ ଗୋଟାଏ ସର୍ତ୍ତରେ। ନା, ସର୍ତ୍ତଟା କ'ଣ? ନା, ତୁମେ ଦି ଭାଇ ଯାକ ମୋତେ କାନ୍ଧରେ ବସେଇବ। ଜଣଙ୍କ ଉପରେ ଗୋଟିଏ ଗୋଡ଼ ରହିବ, ଅନ୍ୟ ଜଣେ ଏପଟେ ରହିବ, ମୁଁ ମଝିରେ ରହିବି। ମୋତେ କାନ୍ଧେଇକି ଏ କ୍ଷେତ୍ରଟାକୁ ପରିକ୍ରମା କରି ଆସିଲେ ତୁମର ମୋର ବିବାହଘର ହେବ। କିଛି ବାଟ ଗଲା ପରେ ଗୋଟେ ଫୁଲ ଭଳିଆ ଓଜନ, ଭାରି ଖୁସି ସେମାନେ, ଗୀତ ବୋଲୁଛନ୍ତି, ନାଚୁଛନ୍ତି, କାନ୍ଧେଇଛନ୍ତି, ଯାଉଛନ୍ତି। ଆସ୍ତେ ଆସ୍ତେ ଗୋରୁ ବଢ଼ିଲା। ପରିକ୍ରମା ଶେଷ ନ ହଉଣୁ ଏତେ ଗୋରୁ ପାର୍ବତୀ ହେଇଗଲେ, ସେମାନଙ୍କର ସେଇଠି ବକ୍ଷ ଫାଟିକିରି ମୂର୍ଦ୍ଧନା ବାତ ହେଇଗଲା, ସେ ଦିହେଁ ମଲେ। ଏତେବେଳେ ଗୋପା ରୂପ ଉଗ୍ର ରୂପ ହେଇଛନ୍ତି, ବିଶ୍ୱ ପ୍ରକମ୍ପିତ ହେଇଗଲାଣି, ବିଶ୍ୱ ଚକିତ ହେଇଗଲାଣି ପାର୍ବତୀଙ୍କ ରୂପକୁ ଦେଖିକିରି। ଭଗବାନ ବିଷ୍ଣୁ କହିଲେ ଭଗବାନ ଶଙ୍କରଙ୍କୁ, ତୁମେ ଯାଅ, ପାର୍ବତୀଙ୍କୁ ସାନ୍ତ୍ୱନା ଦିଅ। ଭଗବାନ ଶଙ୍କର ଆସିଲେ ତତ୍କ୍ଷଣାତେ ଏକାମ୍ର କ୍ଷେତ୍ର, ତାଙ୍କ ନିଜ କ୍ଷେତ୍ର, ମର୍ତ୍ତ୍ୟପୁରର ଶ୍ରେଷ୍ଠ କ୍ଷେତ୍ର ଏକାମ୍ର କ୍ଷେତ୍ର, ଯାହାକୁ ବର୍ତ୍ତମାନ ଭୁବନେଶ୍ୱର ଆମେ କହୁଛେ। ପହଞ୍ଚିଲେ, ପାର୍ବତୀଙ୍କୁ ଶାନ୍ତ କଲେ। ତୃଷା, ଜଳର ଆବଶ୍ୟକତା ଅଛି। ତୃଷା ତୁରା ପାର୍ବତୀ ଜଳପାନ କରିବେ। ଜଳ ଆସିବ କୋଉଠୁ? ତ୍ରିଶୂଳ ମୁନରେ ଭଗବାନ ଶଙ୍କର ଖୋଳିବାକୁ ଆରମ୍ଭ କଲେ। ଗୋଟେ ବିରାଟ ପୋଖରୀ ସୃଷ୍ଟି ହେଇଗଲା, ଜଳ ଝରିଲା, ପାର୍ବତୀ ପିଇଲେ। ସବୁ ଦେବତାଙ୍କୁ ନିମନ୍ତ୍ରଣ କରାଗଲା, ସବୁ ଦେବତାମାନେ ଆସିଲେ। ଭଗବାନ ଶଙ୍କର କହିଲେ, ତ ବୁନ୍ଦାଏ ବୁନ୍ଦାଏ ଆଶୀର୍ବାଦ ଇଏ ଜଳ ଉପରେ ଦିଅ। ଆଜିଠାରୁ ଇଏ ପୁଷ୍କରଣୀ ନାମ ବିନ୍ଦୁ ସାଗର ପୋଖରୀ ହବ, ସାଗର। ବିନ୍ଦୁ ସରୋବର ହବ। ବୁନ୍ଦା ବୁନ୍ଦା ଆଶୀର୍ବାଦ ଦେଇଥିବାରୁ ସେ ପୋଖରୀ ନାମ ହେଲା ବିନ୍ଦୁ ବିନ୍ଦୁ ସାଗର। ଆଉ କୀର୍ତ୍ତିବାସ ରାକ୍ଷସ ସେଇଠି ନିହତ ହେଲେ। ସେ ସ୍ଥାନକୁ ଯିଏ ଯିବ, ସବୁ ଦେବତାଙ୍କର କୃପା, ସବୁ ଦେବତାଙ୍କର ଆଶୀର୍ବାଦ ଲାଭ କରିବ। ଇଏ ଧାମ ହେଉଛି ଏକାମ୍ର ଧାମ, ପୀଠ ଭୁବନେଶ୍ୱର, ଯେଉଁଠି ଭଗବାନ ଶିବଙ୍କର ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ସେଠି ଆବିର୍ଭାବ ହେଇକି ଅଛନ୍ତି। ଜୟ ଭଗବାନ ଶଙ୍କର। ଠିକ ଅଛି।